ଧୀରେ ଭଲ ହେଉଛି ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା। ହସ୍ପିଟାଲରେ ଖାଉଥିବା ବେଳେ ଭିଡିଓ ହେଲା ଭାଇରାଲ। ଇନଫେକ୍ସନ ଠିକ୍ ହେବା ପରେ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ଏକାଧିକ ଓଡ଼ିଆ ଫିଲ୍ମରେ ବିଭିନ୍ନ ଚରିତ୍ରରେ ଦମଦାର ଅଭିନୟ କରି ଲୋକଙ୍କ ମନ ଜିଣୁଥିବା ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର ହେବା ପରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ନିଆଯାଇଛି। ଗୁରୁତର ଯକୃତ ବା ଲିଭର ସିରୋସିସ୍ ରୋଗରେ ପୀଡ଼ିତ ପିଣ୍ଟୁଙ୍କର ଏବେ ଦିଲ୍ଲୀସ୍ଥିତ ଘରୋଇ ହସ୍ପିଟାଲ ଆଇଏଲ୍ବିଏସ୍ରେ ଚାଲିଛି ଚିକିତ୍ସା। ବର୍ତ୍ତମାନ ପିଣ୍ଟୁ ନନ୍ଦ ନିମୋନିଆର ଚିକିତ୍ସା ଟ୍ରିଟମେଣ୍ଟ ହେଉଛନ୍ତି। ବରିଷ୍ଠ ଓଡ଼ିଆ ଡାକ୍ତର ଅଶୋକ ଚୌଧୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଇନଫେକ୍ସନ ଠିକ୍ ହେବା ପରେ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ଏହାସହ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହୋଇଛି ବୋଲି ତାଙ୍କ ସାଙ୍ଗ ସରୋଜ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ପିଣ୍ଟୁ ନନ୍ଦଙ୍କ ବଡ଼ ଭାଇ ନିଜ ଲିଭର ଡୋନେଟ୍ କରିବେ ବୋଲି ମଧ୍ୟ ସୂଚନା ମିଳିଛି। ଏହା ଭିତରେ ଓଲିଉଡ୍ ସହିତ ଅନେକ ବ୍ୟକ୍ତି ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଭିଡିଓରେ ପିଣ୍ଟୁ ନନ୍ଦ ନିଜେ ହାତରେ ଖାଉଥିବାର ଦେଖିବାକୁ ମିଳୁଛି। ଭଗବାନଙ୍କ ପାଖରେ ସମସ୍ତଙ୍କ ପ୍ରାର୍ଥନା, ପିଣ୍ଟୁ ନନ୍ଦ ଶୀଘ୍ର ଭଲ ହୋଇ ଫେରି ଆସନ୍ତୁ। ଲିଭର ସିରୋସିସ୍ରେ ପୀଡ଼ିତ ହେବା ପରେ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପିଣ୍ଟୁ ଚିକିତ୍ସିତ ହେଉଥିଲେ। ତେବେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ନେଇଯିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାକୁ କହିଥିଲେ, କିନ୍ତୁ ଏଥିପାଇଁ 50 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ ଥିବାରୁ ସହାୟତା ଲୋଡ଼ିଥିଲେ ପିଣ୍ଟୁ। ଆଉ ତାପରେ ପିଣ୍ଟୁଙ୍କ ସହାୟତା କରିବାକୁ ଆଗେଇ ଆସିଛନ୍ତି ଓଲିଉଡ୍ ସମେତ ତାଙ୍କୁ ଭଲ ପାଉଥିବା ଅନେକ ବ୍ୟକ୍ତି। 45 ବର୍ଷୀୟ ପିଣ୍ଟୁ ନନ୍ଦ ଓଲିଉଡ୍ର ଜଣେ ଆଗଧାଡ଼ିର କଳାକାର। 30ରୁ ଅଧିକ ଫିଲ୍ମରେ ସେ ନିଖୁଣ ଅଭିନୟ କରିଛନ୍ତି। କେତେବେଳେ ଅଭିନେତା ତ କେତେବେଳେ ସହ ଅଭିନେତା ଏବଂ କମେଡିଆନ୍ ଚରିତ୍ରରେ ସେ ଦର୍ଶକଙ୍କୁ ହସାଇଛନ୍ତି, କନ୍ଦାଇଛନ୍ତି ଓ ଅଭିନୟର ଯାଦୁରେ ବାନ୍ଧି ରଖିଛନ୍ତି। କିନ୍ତୁ ଏବେ ସେ ଲିଭର ସିରୋସିସ୍ରେ ପୀଡ଼ିତ ହୋଇ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।